ଗଡ଼ି ଯାଇଛି ସମୟ, ବଢ଼ିଯାଇଛି ବୟସ, ଦାୟିତ୍ୱବୋଧ ଆଉ କର୍ତ୍ତବ୍ୟର ବୋଝ ତଳେ ଦବି ଯାଇଛି ଅବୁଝା ନାବାଳକ ପଣ ଆଉ ଅଝଟିଆ ଉଚ୍ଛ୍ୱାସ ଭରା ତାରୁଣ୍ୟ। ମନ ତଳେ କିନ୍ତୁ ମରିନି କିଛି, ପିଲାବେଳ ଧୂଳି ଖେଳ ଛାତ୍ର ଅବସ୍ଥାର ଉଦ୍ଦାମତା, ପୁଣି କଡ଼ ଲେଉଟେଇଲା ସମୟ। କିଛି କ୍ଷଣ ପାଇଁ ହେଉ ପଛେ ଫୁଙ୍କା ଫୁଙ୍କି ହୋଇ ଅତୀତଟା ବର୍ତ୍ତମାନ ପାଲଟି ଯାଇଛି। ସେଇ ସ୍କୁଲ, ସେଇ ସାଙ୍ଗସାଥି, ଶିକ୍ଷକ ଶିକ୍ଷୟତ୍ରୀ, କିଛି ପୁରୁଣା ଆଉ କିଛି ନୂଆ ମୁହଁ। ଅବସର ଲକ୍ଷ୍ମୀସାଗର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ, 50 ବର୍ଷର ଇତିହାସର ଚରିତ୍ରମାନେ ପୁଣି ଥରେ ମଞ୍ଚ ଉପରେ।
Let's go.
2004, 2005,
Bonne sorte à vous, c'est le tournoi.
ଆସିବେ ଷ୍ଟେଜ୍ ପାଖକୁ ଆସିବା ପାଇଁ ମାଇକ୍ ଅନଲୋଡ଼ କରିବେ, ମୋତେ ନାଁ କହିବେ, ରିଲ୍ସ ଅନଲୋଡ଼ କରିବେ, ଷ୍ଟେଜ୍ ପାଖକୁ ଆସିବେ। ସାତ ମାସର ପିଲାଟେ ରିଲ୍ସ ସଜି ଯାଇଛି, ଅନଲୋଡ଼ କରିବି ଯେ କେବେ ତା ରଞ୍ଜନ ପାଇଁ ଷ୍ଟେଜ୍ ପାଖକୁ ନେଇକି ଆସିବେ। 2014 I would like to request 2011 like 2005 where is the 2005 batch, could you please be on stage 2005 now in 2014 please guys please stop ਲਾ।
up from them. All the musicians, please put your hands up for all the musicians. तुमको ही जा